ଘାଣ୍ଟ ଏମିତି ଏକ ରେସିପି ଯାହାକୁ ତିଆରି କରିବା ପାଇଁ କୌଣସି ସ୍ପେଶାଲ ଦିନର ଆବଶ୍ୟକତା ନାହିଁ। ଘାଣ୍ଟ ତ ଆମ ଓଡ଼ିଆମାନଙ୍କର ଅତି ପ୍ରିୟ, ସେଇଥିପାଇଁ ତ ଘାଣ୍ଟ ଖାଇବାକୁ ଇଚ୍ଛା ହେଲା ମାନେ ଆମେ ସାଙ୍ଗେ ସାଙ୍ଗେ ତିଆରି କରି ଖାଇଥାଉ। ହେଲେ ଘାଣ୍ଟକୁ କେମିତି ତିଆରି କଲେ ଓ କ'ଣ ମସଲା ଦେଇ ତିଆରି କଲେ ବେଶୀ ସୁଆଦିଆ ଲାଗିବ, ଆଜିର ଭିଡ଼ିଓରେ ଜାଣିବା। ମନ୍ଦିରରେ ଯେମିତି ବିନା ପିଆଜ ରସୁଣରେ ଘାଣ୍ଟ ତିଆରି ହୁଏ ନା, ଠିକ୍ ସେମିତି ବନେଇବା। ଗରମା ଗରମ ଭାତକୁ ଏଇଭଳି ଘାଣ୍ଟ, ତା ସହିତ ଟିକିଏ ଟମାଟୋ ଖଟା, ଆଉ ବା କ'ଣ ଦରକାର। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆମେ ଜାଣିନେବା ମୁଁ ଘାଣ୍ଟ ପାଇଁ କ'ଣ କ'ଣ ସବୁ ପରିବା ନେଇଛି। ପରିବା ଭିତରେ ସାରୁ ନେଇଛି 150 ଗ୍ରାମର, 3ଟି କାଙ୍କଡ଼ ନେଇଛି, 5ରୁ 6 ବଡ଼ ପାଖୁଡ଼ା ନେଇଛି ଫୁଲକୋବି, ତା ସହିତ 100 ଗ୍ରାମର ନେଇଛି ବିନ୍ସ, 50 ଗ୍ରାମର ନେଇଛି ଅମୃତଭଣ୍ଡା। ଅମୃତଭଣ୍ଡା କମ୍ ପକାଇବେ, ବେଶୀ ପକାଇଲେ ଟେଷ୍ଟ ଭଲ ଆସିବନି। 3ଟି ପୋଟଳ ନେଇଛି, ଗୋଟିଏ କଞ୍ଚା କଦଳୀ ନେଇଛି। ଏହା ଛଡ଼ା 2ଟି ମଧ୍ୟମ ସାଇଜ୍ର ନେଇଛି ବାଇଗଣ, 200 ଗ୍ରାମର ପାଚିଲା ବୋଇତାଳୁ ବା କଖାରୁ ନେଇଛି। ଘାଣ୍ଟର ଟେଷ୍ଟ ଭଲ ଆସିବା ପାଇଁ ପାଚିଲା ବୋଇତାଳୁ ନେବେ। ଆଉ ନେଇଛି ଗୋଟିଏ ସଜନା ଛୁଇଁ, ଗାଜର ନେଇଛି ଗୋଟିଏ, ଆଳୁ ନେଇଛି 300 ଗ୍ରାମର, ଆଳୁ ଟିକେ ଅଧିକା ରଖିବେ, ଘାଣ୍ଟ ଟେଷ୍ଟ ଲାଗିବ। ଆଉ ନେଇଛି ମାଟି ଆଳୁ 150 ଗ୍ରାମର। ଏବେ ଆମେ ସବୁ ପରିବାକୁ କାଟି ନେବା। ତ ଦେଖନ୍ତୁ, ସବୁ ପରିବାକୁ କାଟିକି ରେଡି କରିନେଇଛି। ପ୍ରାୟତଃ ପରିବାକୁ ଆପଣମାନେ ଗୋଟା ଧୋଇକି ତାପରେ କାଟିବେ, କିନ୍ତୁ ବୋଇତାଳୁକୁ ଚୋପା ରଖିକି ବଡ଼ ଖଣ୍ଡ କରିକି କାଟିବେ। ମାନେ ଯେଉଁ ପରିବା ଗୁଡ଼ାକ ଜଲ୍ଦି ସିଝିଯିବ ନା, ତାକୁ ଆପଣମାନେ ବଡ଼ ଖଣ୍ଡରେ କାଟିବେ। ଯେଉଁ ପରିବା ସିଝିବା ପାଇଁ ଟାଇମ୍ ନେଉଥିବ, ତାକୁ ଛୋଟ ଖଣ୍ଡ କରିକି କାଟିବେ। ଆଉ ବାଇଗଣ କଦଳୀକୁ କାଟିକି ହଳଦୀ ପାଣିରେ ପକାଇବେ, ଯେଉଁଥିପାଇଁ କି କଳା ପଡ଼ିବନି। ଏହିସବୁ ପରିବା ଭିତରୁ ଯେଉଁ ପରିବାଟା ଆପଣଙ୍କୁ ପସନ୍ଦ ନୁହେଁ, ଆପଣମାନେ ସ୍କିପ୍ କରିବେ, ଆଉ ପରିବାର ପରିମାଣକୁ ଆପଣମାନେ ନିଜ ହିସାବରେ କମ୍ ଅଧିକା କରିକି ନେବେ। ଏହା ଛଡ଼ା ଏଇଠି ମୁଁ 40 ଗ୍ରାମର ବୁଟ ଡାଲିକୁ 2-3 ଘଣ୍ଟା ଆଗରୁ ବତୁରେଇକି ରଖିଛି। ଅଳ୍ପ ଟିକେ ବୁଟ ଡାଲି ଆପଣ ଯଦି ଘାଣ୍ଟରେ ପକାଇବେ, ଘାଣ୍ଟର ଟେକ୍ସଚରଟା ଭଲ ଆସିବ, ମାନେ ପରିବା ପାଣି ଅଲଗା ଅଲଗା ହେବନି, ମେଞ୍ଚା ମେଞ୍ଚା ତିଆରି ହେବ। ଏହା ଛଡ଼ା ଏଇଠି ମୁଁ 40 ଗ୍ରାମର ମଟର, 40 ଗ୍ରାମର କାବୁଲି ଚଣା, 40 ଗ୍ରାମର କଳା ବୁଟକୁ 6ରୁ 7 ଘଣ୍ଟା ଆଗରୁ ବତୁରେଇକି ରଖିଛି। ଆପଣମାନେ କେତେ ପରିବା ନେଇଥିବେ, ସେଇ ହିସାବରେ ବୁଟ ଆଉ ମଟରର ପରିମାଣକୁ କମ୍ ଅଧିକା କରିକି ନେବେ। ଏବେ ଆମେ ବତୁରା ବୁଟ ମଟରକୁ ପ୍ରେସର କୁକରରେ ଦେଇଦେବା, ଆଉ ମଟର ବୁଟ ବୁଡ଼ିଲା ଭଳି ଆମେ ପାଣି ଦେବା, ଆଉ ଏଥିରେ ଅଳ୍ପ ଟିକେ ଲୁଣ ପକାଇବା, ଆଉ କୁକର ଲିଡ୍କୁ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଲଗାଇବା। ଏଇଠି ଧ୍ୟାନ ରଖିବେ, ବେଶୀ ଆକୁ ସିଝେଇବେନି, ମାନେ ସିଝିବ ଗୋଟା ଗୋଟା ହେଇକି ଥିବ, କାହିଁକି ନା ଆକୁ ଆମେ ପରେ ମଧ୍ୟ ତରକାରୀରେ ପକେଇକି ସିଝେଇବା। ଏଇଠି ଦେଖନ୍ତୁ, ସିଝିଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଗୋଟା ଗୋଟା ହେଇକି ଅଛି ଆଉ ସିଝି ଯାଇଛି। ଏମିତି ହିଁ ସିଝେଇବେ। ଆକୁ ସାଇଡ଼ରେ ରଖିବା। ଏବେ ଆମେ ଘାଣ୍ଟ ପାଇଁ ଗୋଟେ ମସଲା ରେଡ଼ି କରିବା। ସେଥିପାଇଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ ମୁଁ ନେଇଛି, ଆଉ ଗୋଟେ ବଡ଼ ଚାମଚ ନେଇଛି ଗୋଟା ଧନିଆ, ଆଉ ଗୋଟେ ଛୋଟ ଚାମଚ ନେଇଛି ଗୋଟା ଜିରା, ଆଉ ଗୋଟିଏ ଛୋଟ ଚାମଚ ନେଇଛି ପାନ ମଧୁରୀ, ତା ସହିତ ଅଧା ଛୋଟ ଚାମଚ ନେଇଛି ଗୋଲମରିଚ। ରାଗ ପାଇଁ 2ଟି ଶୁଖିଲା ଲଙ୍କା ନେଇଛି, 2ଟି ନେଇଛି ତେଜପତ୍ର, ଗୋଟିଏ ଷ୍ଟାର ଫୁଲ, ଆଉ ନେଇଛି 2 ଛୋଟ ଖଣ୍ଡ ଡାଲଚିନି, 5ରୁ 6ଟି ନେଇଛି ଲବଙ୍ଗ, 4ଟି ଗୁଜୁରାତି, 2ଟି ନେଇଛି ଅଳେଇଚ, ଆଉ ଗୋଟିଏ ଛୋଟ ଜାଇଫଳର 4 ଭାଗରୁ ଗୋଟେ ଭାଗ ଏଇଠି ମୁଁ ନେଇଛି। ଜାଇଫଳ ବେଶୀ ପକାଇବେନି, କାହିଁକିନା ପିତା ଟେଷ୍ଟ ଆସିଯାଇପାରେ। ଏବେ ଆମେ ସବୁ ଗୋଟା ମସଲାକୁ ଲୋ ଫ୍ଲେମ୍ରେ ହାଲକା ଭାଜି ନେବା, ମାନେ ଗୋଟା ମସଲାରୁ ମଏଶ୍ଚରଟା ପଳେଇଯିବ ଆଉ ବାସ୍ନା ଗୋଟେ ଆସିଯିବ, ସେ ପର୍ଯ୍ୟନ୍ତ ଭାଜିବେ। ଅଧିକ ପୋଡ଼ିକି ଭାଜିବେନି, ନହେଲେ ମସଲାର ଟେଷ୍ଟଟା ଖରାପ ହେଇଯିବ। ପାଖାପାଖି 1ରୁ 1.5 ମିନିଟ୍ ଭିତରେ ଇଏ ଆପଣଙ୍କର ଭାଜି ହେଇଯିବ। ଲୋ ଫ୍ଲେମ୍ରେ ଭାଜିବେ। ତ ଏଇଟା ଭାଜି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା, ସବୁ ଗୋଟା ମସଲାକୁ ଥଣ୍ଡା କରିବା। ଥଣ୍ଡା ହେଲା ପରେ ଗ୍ରାଇଣ୍ଡର ଜାର୍ରେ ଦେଇକି ଆକୁ ଫାଇନ୍ ଗୁଣ୍ଡ କରିନେବା। ତ ଦେଖନ୍ତୁ, ଘାଣ୍ଟ ମସଲା ରେଡ଼ି, ସାଇଡ଼ରେ ରଖିବା। ଯିବା ନେକ୍ସଟ ଷ୍ଟେପ୍କୁ। ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି ଗୋଟେ ମୋଟା ବଡ଼ କଡ଼େଇ ମୁଁ ନେଇଛି। କଡ଼େଇ ଗରମ ହେଇଗଲା ପରେ 3-4 ଚାମଚ ଦେବା ଆମେ ତେଲ। ତେଲ ଗରମ ହେଇଗଲା ପରେ ଫୁଲକୋବି ଆଉ ସଜନା ଛୁଇଁକୁ ଦେଇକି ପ୍ରଥମେ ଭାଜି ନେବା। 2-3 ପିଞ୍ଚ ଲୁଣ ପକାଇକି ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ଯଦି ସଜନା ଛୁଇଁ ଆଉ ଫୁଲକୋବି ତରକାରୀରେ ଅଧିକ ସିଝିକି ମିଶିଯାଏ, ତାହେଲେ ଦେଖିବାକୁ ଭଲ ଲାଗିବନି, ଖାଇବାକୁ ବି ତରକାରୀ ଭଲ ଲାଗିବନି। ସେଇଥିପାଇଁ ସଜନା ଛୁଇଁ ଆଉ ଫୁଲକୋବିକୁ ଅଲଗା ଆମେ ଭାଜିକି ରଖିନେବା, ତରକାରୀ ହେଇ ଆସିଲା ବେଳକୁ ପକାଇବା। ଏଠି ଦେଖନ୍ତୁ, ସଜନା ଛୁଇଁ ଆଉ ଫୁଲକୋବି ଉପରେ ହାଲକା ହାଲକା କଲର୍ ଆସିଯାଇଛି। ଏଇଟା ହେଇଗଲା, ଆକୁ ଆମେ ପ୍ଲେଟ୍କୁ ବାହାର କରିକି ସାଇଡ଼ରେ ରଖିବା। କଡ଼େଇରେ ଯେଉଁ ବଳକା ତେଲ ଅଛି, ସେଇ ତେଲରେ ପ୍ରଥମେ ଆମେ ଲାଳୁଆ ପରିବାକୁ ଦେବା, ସାରୁ ଆଉ ମାଟି ଆଳୁ, ଆଉ ତା ସହିତ ମୁଁ ଏଠି ଆଳୁକୁ ମଧ୍ୟ ଦେଇଦେଇଛି। ଯେହେତୁ ଆଳୁ ଟିକେ ବଡ଼ ବଡ଼ ଖଣ୍ଡ କରିକି ମୁଁ କାଟିଛି, ଆଉ ଆଳୁ ସିଝିବା ପାଇଁ ସମୟ ଲାଗିଥାଏ। ଲାଳୁଆ ପରିବାକୁ ଟିକେ ଭାଜିକି ଆପଣ ଯଦି ତରକାରୀ ବନେଇବେ, ତାହେଲେ ଆପଣଙ୍କର ଘାଣ୍ଟ ତରକାରୀ ଲାଳୁଆ ଲାଗିବନି। ଆଳୁ, ମାଟି ଆଳୁ, ସାରୁ ଟିକେ ଲାଲ ହେଇକି ଭାଜି ହେଇଗଲା ପରେ ଆମେ ବାକି ସବୁ ପରିବା ଦେବା, କିନ୍ତୁ କଞ୍ଚା କଦଳୀ ବାଇଗଣକୁ ଛାଡ଼ିକି ସବୁ ପରିବା ପକାଇବା। ତା ସହିତ ବତୁରା ବୁଟ ଡାଲିକୁ ମଧ୍ୟ ଦେଇଦେବା। ଯେହେତୁ ବୁଟ ଡାଲିକୁ ଆମେ ସିଝେଇନେ, କଞ୍ଚା ଅଛି ଡାଲି, ସେଥିପାଇଁ ପ୍ରଥମରୁ ପରିବା ସହିତ ଡାଲିକୁ ଦେଇକି ଆମେ ଭାଜିବା। ଫ୍ଲେମ୍କୁ ହାଇ କରିଦେବା ଆଉ ପରିବାକୁ ଆମେ 3-4 ମିନିଟ୍ ପାଇଁ ଭାଜିବା। ପ୍ରଥମରୁ ପରିବାରେ ଲୁଣ ପକାଇ ଦେବେନି, ନହେଲେ ପରିବା ଆପଣଙ୍କର ଭାଜି ହେଇପାରିବନି, ମାନେ ପରିବାରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ଏଇଭଳି କିଛି କିଛି ସେକେଣ୍ଡ ଗ୍ୟାପ୍ରେ ଆପଣମାନେ ଗୋଳେଇ ଗୋଳେଇ ପରିବାକୁ ହାଇ ଫ୍ଲେମ୍ରେ ଭାଜିବେ। ଏମିତି ତ ପରିବାକୁ ନ ଭାଜିକି ମଧ୍ୟ ଆପଣମାନେ ଘାଣ୍ଟ ବନେଇ ପାରିବେ, କିନ୍ତୁ ପରିବା ଟିକେ ଭାଜିକି ଯଦି ଆପଣମାନେ ଘାଣ୍ଟ ବନାଉଛନ୍ତି ତାହେଲେ ଘାଣ୍ଟର ଟେଷ୍ଟ ଭଲ ଆସିବ, ମାନେ ପରିବାର ଯେଉଁ କଞ୍ଚା ସ୍ମେଲଟା ସେଇଟା ଭାଜିବା ଦ୍ୱାରା ପଳେଇଯିବ। ଯେତେବେଳେ ପରିବା ସବୁ ଉପରେ ହାଲକା ହାଲକା ଗୋଲ୍ଡେନ୍ କଲର୍ର ସ୍ପଟ୍ ଆସିଯିବ, ଜାଣିବେ ପରିବା ଭାଜି ହେଇଗଲା ବା ସନ୍ତୁଳି ହେଇଗଲା। ତାପରେ ଆମେ କାଟି ରଖିଥିବା କଞ୍ଚା କଦଳୀ ଆଉ ବାଇଗଣକୁ ଦେଇଦେବା। ଆଉ ପରିବା ଭଜା ପାଇଁ ଲୁଣ ଦେଖିକି ପକାଇବା, ପଛରେ ମଧ୍ୟ ଲୁଣ ପକାଇବା, ଦେଖିକି କମ୍ ଲୁଣ ପକାଇବେ। ଯେତେବେଳେ ଆପଣ ବାଇଗଣ ପକାଇବେ ନା, ତା ଉପରେ ଲୁଣ ପକାଇବେ, ଯେଉଁଥିପାଇଁ ବାଇଗଣ ଆପଣଙ୍କର କଳା ପଡ଼ିବନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା ଆଉ ପରିବାକୁ ଆଉ 3-4 ମିନିଟ୍ ପାଇଁ ଭାଜି ନେବା। ଦର୍ଶକ ବନ୍ଧୁ, ଆଜିର ଏହି ରେସିପି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଆପଣମାନେ ଯଦି ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଏଇଠି ଦେଖନ୍ତୁ, ସବୁ ପରିବା ଉପରେ ହାଲକା ହାଲକା କଲର୍ ଆସିଗଲା, ଭାଜି ହେଇଗଲା ପରିବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ଏଇ ପରିବା ଭଜାକୁ ସାଇଡ଼ରେ ରଖିବା। ଯିବା ନେକ୍ସଟ ଷ୍ଟେପ୍କୁ, ଆଉ ଗୋଟିଏ ମସଲା ତିଆରି କରିବା। ମସଲାରେ ଏଇଠି ମୁଁ 2 ଇଞ୍ଚର କଟା ଅଦା ନେଇଛି, 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି, ରାଗ ପାଇଁ 3ଟି କଞ୍ଚା ଲଙ୍କା ଆଉ ଏଠି କିଛି ନଡ଼ିଆ କୋରା ନେଇଛି। ମସଲାରେ ଯଦି 3-4 ଚାମଚ ନଡ଼ିଆ କୋରା ଦେଇକି ଆପଣମାନେ ବାଟିବେ, ତରକାରୀର ଟେଷ୍ଟଟା ଭଲ ଆସିବ। ଏବେ ଆମେ ଏ ସବୁକୁ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ମସଲା ରେଡ଼ି ହେଇଗଲା, ଆକୁ ସାଇଡ଼ରେ ରଖିବା। ଯିବା ନେକ୍ସଟ ଷ୍ଟେପ୍କୁ। ଫ୍ଲେମ୍ ଅନ୍ କରିକି ଏପଟେ ଦେଖନ୍ତୁ ଗୋଟେ ବଡ଼ ଡେକ୍ଚି ବସେଇଛି। ଡେକ୍ଚି ଗରମ ହେଇଗଲା ପରେ ଆଉ 2-3 ଚାମଚ ଏଥିରେ ଦେବା ତେଲ। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଦେବା ଚିନାବାଦାମ। ଚିନାବାଦାମକୁ ଟିକେ ଲାଲ କରିକି ବା କ୍ରିସ୍ପି କରିକି ଭାଜି ନେବା। ଅଳ୍ପ କିଛି ଚିନାବାଦାମକୁ ଆପଣ ଯଦି ଭାଜିକି ଘାଣ୍ଟ ତରକାରୀରେ ପକାଇବେ ନା, ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଚିନାବାଦାମ ଭାଜି ହେଇଗଲା। ଏବେ ଆମେ ଆକୁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିବା। ବଳକା ତେଲରେ 2ଟି ତେଜପତ୍ର ଦେବା, ଖଣ୍ଡେ ଡାଲଚିନି, 2ଟି ଗୁଜୁରାତି, ଗୋଟେ ଦେବା ଅଳେଇଚ। ଏସବୁକୁ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଏଥିରୁ ବାସ୍ନା ଆସିଗଲା ପରେ ବାଟି ରଖିଥିବା ମସଲାକୁ ଏଥିରେ ଦେଇଦେବା। ଏହା ସହିତ ଜାର୍କୁ ଧୋଇକି ଆଉ 4-5 ଚାମଚ ପାଣି ଏଥିରେ ଦେଇଦେବା ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ବୁଟ ମଟରକୁ ସିଝେଇଲା ବେଳେ, ପରିବା ଭାଜିଲା ବେଳେ ଲୁଣ ପକେଇଛେ, ଦେଖିକି ଲୁଣ ପକେଇବେ। କଲର୍ ପାଇଁ ଗୋଟେ ଚାମଚ କାଶ୍ମୀର ରେଡ୍ ଚିଲି ଦେବା। ସବୁକୁ ଗୋଳେଇ ନେବା ଆଉ ମସଲାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି କଷି ନେବା, ଯେ ପର୍ଯ୍ୟନ୍ତ କି ମସଲାରୁ ତେଲ ପୁରା ଅଲଗା ନ ହେଇଛି। ମଝିରେ ମଝିରେ କଭର କାଢ଼ିକି ଟିକେ ଟିକେ ଗୋଳେଇ ନେଉଥିବେ, ନହେଲେ କ'ଣ ହେବ ନା, ମସଲାଟା ତଳୁ ଲାଗିଯାଇପାରେ। 5-6 ମିନିଟ୍ ପରେ ମସଲା ଏଠି ଭଲ ଭାବରେ କଷି ହେଇଗଲାଣି, ତେଲ ଅଲଗା ହେଇଯାଇଛି, ମସଲାର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଏଇ ଷ୍ଟେଜ୍ରେ ପୂର୍ବରୁ ଆମେ ଯେଉଁ ଘାଣ୍ଟ ମସଲା ରେଡ଼ି କରିଥିଲେ, ସେଇ ମସଲା ଗୁଣ୍ଡରୁ 2 ଚାମଚ ପକାଇବା। ସବୁ ମସଲାକୁ ଏଇ ସମୟରେ ପକାଇବେନି, ତରକାରୀ ହେଇ ଆସିଲା ବେଳକୁ ଆଉ ଅଳ୍ପ କିଛି ମସଲା ଆମେ ଦେବା। ତ ଦେଖନ୍ତୁ, ଏଇ ମସଲା ଗୁଣ୍ଡକୁ ଦେଇକି ଆମେ ମସଲାକୁ ଗୋଳେଇ ନେବା ଆଉ ତାପରେ ଆମେ ଭଜା ପରିବା ସବୁକୁ ଏଥିରେ ଦେଇଦେବା। ଫୁଲକୋବି, ସଜନା ଛୁଇଁକୁ ଏଇ ଷ୍ଟେଜ୍ରେ ପକାଇବେନି, ପଛରେ ପକାଇବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିବା ଆଉ ମସଲା ସହିତ ପରିବାକୁ ଭଲ ଭାବରେ ଗୋଳେଇ ନେବା ଆଉ ଆକୁ 2-3 ମିନିଟ୍ ପାଇଁ କଷି ନେବା। ମସଲା ସହିତ ପରିବା ଟିକେ କଷି ହେଇଗଲା ପରେ ପୂର୍ବରୁ ଆମେ ସିଝେଇ ରଖିଥିବା ମଟର, ବୁଟ, ଚଣାକୁ ଦେଇକି ପୁଣି ଥରେ ଆଉ 1ରୁ 2 ମିନିଟ୍ ଆମେ କଷି ନେବା। ତ ସବୁ କଷି ହେଇଗଲା ପରେ ଆମେ ଦେବା ପାଣି। ଏଇଠି ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ, ଯେଉଁଥିପାଇଁ କି ତରକାରୀ ଆପଣଙ୍କର ଶୀଘ୍ର ତିଆରି ହେବ, ଟେଷ୍ଟ ମଧ୍ୟ ତରକାରୀର ଭଲ ଆସିବ। ପରିବାକୁ ଆମେ ଭାଜିକି ନେଇଛେ ଆଉ ମସଲାରେ ପରିବାକୁ ମଧ୍ୟ କିଛି ସମୟ କଷିଲେ, ଯେଉଁଥିପାଇଁ କି ପରିବା ପାଖାପାଖି ଅଧା ଅଧି ସିଝିଗଲାଣି। ପରିବା ଆଉ 50% ସିଝିବ, ତ ତାକୁ ଦେଖିକି ଆପଣମାନେ ପାଣି ଦେବେ। ପରିବା ବୁଡ଼ିକି ରହିଲା ଭଳି ପାଣି ଦେବେ। ପାଣିକୁ ଦେଇକି ଭଲ ଭାବରେ ଆମେ ଗୋଳେଇ ନେବା ଆଉ ହାଇ ଫ୍ଲେମ୍ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ଫୁଟା ତରକାରୀ ଆସିଲା ପର୍ଯ୍ୟନ୍ତ ଆମେ ଫୁଟେଇବା ଆଉ ତାପରେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା। କଭର କରିକି ପରିବା ସବୁ ସିଝିଲା ପର୍ଯ୍ୟନ୍ତ ଆମେ ତରକାରୀକୁ ସିଝେଇବା। ତ ପାଖାପାଖି 10-12 ମିନିଟ୍ ତରକାରୀ ସିଝିଲା ପରେ ଏଇଠି ମୁଁ କଭର କାଢ଼ିକି ଆପଣଙ୍କୁ ଦେଖାଉଛି। ଏଇଠି ପରିବା ସବୁ ଗୋଟା ଗୋଟା ହେଇକି ଅଛି, ମାତ୍ର ପରିବା ସିଝି ଆସିଲାଣି ଆଉ ଆମେ ଯେତିକି ପାଣି ଦେଇଥିଲେ ସେ ପାଣି ବି ଟିକେ ଶୁଖି ଆସିଲାଣି। ଏବେ ଆମେ ଚେକ୍ କରିବା ସିଝିଛି କି ନାହିଁ ପରିବା। ଏଇଠି ଦେଖନ୍ତୁ, ମାଟି ଆଳୁ ଆଉ ସାରୁ ପୁରାପୁରି ସିଝି ଯାଇଛି, ତାମାନେ ସବୁ ପରିବା ଏଠି ସିଝି ଯାଇଥିବ। ଏଇ ଷ୍ଟେଜ୍ରେ ଆମେ ଭାଜି ରଖିଥିବା ଫୁଲକୋବି ଆଉ ସଜନା ଛୁଇଁକୁ ଦେଇଦେବା। ତା ସହିତ ଆମେ ଭାଜି ରଖିଥିବା ଚିନା ବାଦାମକୁ ଦେଇଦେବା ଆଉ ନଡ଼ିଆ କୋରା 3-4 ଚାମଚ ପକାଇବା, ଗୋଟେ ଚାମଚ ଦେବା ଗୁଡ଼। ଗୁଡ଼ ଦେଲେ ତରକାରୀ ମିଠା ଲାଗିବନି, ଟେଷ୍ଟ ବାଲାନ୍ସ ହେଇକି ରହିବ। ଆପଣମାନେ ପକେଇଲା ପରେ ଜାଣିପାରିବେ। ଏସବୁ ଦେଇକି ଆମେ ଭଲ ଭାବରେ ଗୋଳେଇ ସାରିଲା ପରେ ଏଇ ଷ୍ଟେଜ୍ରେ ଆପଣଙ୍କୁ ଯଦି ପାଣିର ଦରକାର ହେଉଛି, ତରକାରୀ ଶୁଖିଲା ଲାଗୁଛି, ତାହେଲେ ଆପଣମାନେ ଗରମ ପାଣି କରିକି ଦରକାର ହିସାବରେ ଦେଇପାରିବେ। ପଛରେ ଯେଉଁ ସବୁ ଜିନିଷ ପକାଇଲେ ସେସବୁ ଟିକେ ସିଝିବ, ସେଥିପାଇଁ ପୁଣି ଥରେ କଭର କରିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆଉ 4-5 ମିନିଟ୍ ପାଇଁ ତରକାରୀକୁ ସିଝେଇବା। ଆଉ 4-5 ମିନିଟ୍ ସିଝିଲା ପରେ ଏଇଠି ମୁଁ ଆପଣଙ୍କୁ ଦେଖାଉଛି ତରକାରୀର କନସିଷ୍ଟେନ୍ସି। ତରକାରୀ ସିଝିଲା ବେଳେ ମୋତେ ଟିକେ ପାଣି କମ୍ ଲାଗିଲା, ତ ମୁଁ ଆଉ ଗରମ ପାଣି 2 ଗ୍ଲାସ୍ ଖଣ୍ଡେ ଏଥିରେ ଦେଇଥିଲି। ଧ୍ୟାନ ରଖିବେ, ତରକାରୀକୁ ପ୍ରଥମରୁ ଅଧିକ ବହଳିଆ କରିଦେବେନି, କାହିଁକି ନା ଏଥିରେ ଆମେ ବୁଟ ଡାଲି ପକେଇଛେ, ଚଣା ମଟର ସବୁ ପକେଇଛେ, ଯେଉଁଥିପାଇଁ କି ଥଣ୍ଡା ହେଲା ପରେ ତରକାରୀ ଅଟୋମେଟିକ୍ ଗାଢ଼ା ହେଇଯିବ। ସେଥିପାଇଁ ପ୍ରଥମରୁ ଘାଣ୍ଟ ତରକାରୀ ଟିକେ ପାଣିଆ କରିଥିବେ। ଘାଣ୍ଟ ତରକାରୀର ସ୍ୱାଦକୁ ଆହୁରି ବଢ଼ାଇବା ପାଇଁ ଏଥିରେ ଆମେ ଗୋଟେ ମୁଠା ନାଡ଼ି ବଡ଼ି ପକାଇବା। ଏଇ ନାଡ଼ି ବଡ଼ିକୁ ମୁଁ ଘରେ ତିଆରି କରିଛି। ନାଡ଼ି ବଡ଼ି ରେସିପି ଆଗରୁ ମୁଁ ଚ୍ୟାନେଲରେ ଅପଲୋଡ଼ କରିଛି। ଯଦି ଆପଣମାନେ ରେସିପି ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ କରିବେ। ସବୁବେଳେ ତରକାରୀ ହେଇ ଆସିଲା ବେଳକୁ ନାଡ଼ି ବଡ଼ି ପକାଇବେ, କାହିଁକିନା ନାଡ଼ି ବଡ଼ି ସିଝିବା ପାଇଁ ସମୟ ଲାଗିବନି। ନାଡ଼ି ବଡ଼ିକୁ ବହୁତ ଆଗରୁ ତରକାରୀରେ ଯଦି ପକାଇଦେବେ ନା, ନାଡ଼ି ବଡ଼ି ପୁରା ମିଶିଯିବ ଓ ଜଣା ବି ପଡ଼ିବନି ନାଡ଼ି ବଡ଼ି ପଡ଼ିଛି ବୋଲି। ନାଡ଼ି ବଡ଼ି ଦେଇକି ଗୋଳେଇ ସାରିଲା ପରେ ଏବେ ଆମେ ତରକାରୀର ଲାଷ୍ଟ ଷ୍ଟେପ୍କୁ ଯିବା, ମାନେ ଅଧିକ ଫ୍ଲେଭରଫୁଲ୍ କରିବା ପାଇଁ ଏଥିରେ ଆମେ ଫୁଟଣ କରିବା। ଏଇଠି ଦେଖନ୍ତୁ, ଗୋଟେ ତଡ଼କା ପ୍ୟାନ୍ରେ 2-3 ଚାମଚ ଗୁଆ ଘିଅ ଭଲରେ ଗରମ କରିନେଇଛି ଆଉ ସେଥିରେ ଆମେ ଗୋଟେ ଚାମଚ ଦେବା ଗୋଟା ଜିରା, 3-4ଟା ଶୁଖିଲା ଲଙ୍କା ଆଉ 2-3 ପିସ୍ ଦେବା ହେଙ୍ଗୁ, ତା ସହିତ ଗୋଟେ ଚାମଚ ଦେବା କସୁରୀ ମେଥି। ଏସବୁକୁ ଏଇଭଳି ଟିକେ ଗୋଳେଇ ସାରିଲା ପରେ ଏ ଗରମା ଗରମ ଫୁଟଣକୁ ଆମେ ତରକାରୀରେ ଦେବା ଆଉ ସାଙ୍ଗେ ସାଙ୍ଗେ କଭର କରିନେବା, ଯେଉଁଥିପାଇଁ କି ଆର ଫ୍ଲେଭରଟା ଭିତରେ ହିଁ ରହିବ, ବାହାରକୁ ଯିବନି। 2 ମିନିଟ୍ ପାଇଁ ଏମିତି ହିଁ ଛାଡ଼ିଦେବା, ତାପରେ କଭର କାଢ଼ିବା। ଆଉ ଏଇଠି ଆପଣମାନେ ଦେଖନ୍ତୁ ଆମର ଫାଇନାଲ ଘାଣ୍ଟ ତରକାରୀ ଲୁକ୍ କେତେ ଡେଲିସିୟସ୍ ହେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଘାଣ୍ଟ ତରକାରୀର କଲର୍, ଟେକ୍ସଚର କେତେ ପରଫେକ୍ଟ ଆସିଛି ଆଉ ଘାଣ୍ଟ ତରକାରୀର ଯେଉଁ କନସିଷ୍ଟେନ୍ସି ଅଛି ନା, ଏକଦମ ପରଫେକ୍ଟ ଅଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଗରୁ ଆମେ ପୂର୍ବରୁ ଯେଉଁ ଘାଣ୍ଟ ମସଲା କରିଥିଲେ, ବଳକା ମସଲା ଥିଲା, ସେଇଥିରୁ ଆଉ ଗୋଟେ ଚାମଚ ଦେଇକି ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଏଠି ତିଆରି ହେଇଗଲା ଆମର ସୁପର ଟେଷ୍ଟି ଡେଲିସିୟସ୍ ମନ୍ଦିର ଷ୍ଟାଇଲରେ ଘାଣ୍ଟ। ତେବେ ଆପଣମାନେ ଏଇ ଉପାୟରେ ଘାଣ୍ଟ ତରକାରୀ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।